ନମସ୍କାର ସାଙ୍ଗମାନେ, ଜବ୍ କ୍ରାକ୍ର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସିଗଲା ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ଲିମିଟେଡ୍ ତରଫରୁ ଏକ ବମ୍ପର ଭର୍ତ୍ତି, ଯାହାକି ଆପଣମାନେ ଦେଖିପାରୁଥିବେ। ଅଫିସିଆଲ ନିଯୁକ୍ତି ସୂଚନା ବିବରଣୀ ଆସିଯାଇଛି। ଚାକିରିର ସଂକ୍ଷିପ୍ତ ବିବରଣୀ, ଯାହାକି ଆପଣମାନେ ଦେଖିପାରୁଥିବେ। କମ୍ପାନୀର ନାମ ରହିବ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ଲିମିଟେଡ୍। ପଦବୀର ନାମ, ମଲ୍ଟିପୁଲ୍ ପୋଷ୍ଟ, ଯେପରିକି technical support, field desk engineer, quality engineering ଇତ୍ୟାଦି। ଚାକିରିର ସ୍ଥାନ ରହିବ ସମଗ୍ର ଭାରତବର୍ଷରେ। ଆବେଦନ ପ୍ରକ୍ରିୟା ଅନଲାଇନ୍ ମୋଡ଼ରେ କରାଯିବ। ଆବେଦନ ଶୁଳ୍କ ସମ୍ପୂର୍ଣ୍ଣ ମାଗଣା ରହିଛି, ଯାହାକି ସବୁ ବର୍ଗର ପ୍ରାର୍ଥୀମାନଙ୍କ ପାଇଁ କୌଣସି ଫିସ୍ ଲାଗିବ ନାହିଁ। ଯୋଗ୍ୟତାର ମାପଦଣ୍ଡ, ପ୍ରଥମେ ରହୁଛି ଶିକ୍ଷାଗତ ଯୋଗ୍ୟତା। ଦଶମ ପାସ୍ କିମ୍ବା ଦ୍ୱାଦଶ ପାସ୍ ରହିବା ନିହାତି ଆବଶ୍ୟକ। ଆଇଟିଆଇ, ଡିପ୍ଲୋମା କରିଥିବା ଦରକାର, ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍। ପ୍ରାର୍ଥୀମାନଙ୍କର ବେସିକ୍ କମ୍ପ୍ୟୁଟର ଜ୍ଞାନ ରହିବା ନିହାତି ଭାବରେ ଆବଶ୍ୟକ। ପରବର୍ତ୍ତୀ ସୂଚନା ରହିଛି ବୟସ ସୀମା। ବୟସ 18ରୁ 40 ବର୍ଷ ମଧ୍ୟରେ ରହିବା ଆବଶ୍ୟକ। ଅଭିଜ୍ଞତା, ଫ୍ରେସର୍ସ ଏବଂ ଅଭିଜ୍ଞ ଲୋକମାନେ ମଧ୍ୟ ଆବେଦନ କରିପାରିବେ। ତାହେଲେ କିଏ ଆବେଦନ କରିପାରିବେ ନା, ଭାରତର ସମସ୍ତ ରାଜ୍ୟର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏଥିରେ ଆବେଦନ କରିପାରିବେ। ଚୟନ ପ୍ରକ୍ରିୟା କ'ଣ ରହିବ ନା, ଏହି ନିଯୁକ୍ତି ପାଇଁ କୌଣସି ଲିଖିତ ପରୀକ୍ଷା ହେବ ନାହିଁ। ଚୟନ ନିମ୍ନଲିଖିତ ପର୍ଯ୍ୟାୟ ଆଧାରରେ କରାଯିବ। ପ୍ରଥମ ହେଉଛି ସର୍ଟ ଲିଷ୍ଟିଂ। ଆପଣଙ୍କର ରେଜିଉମ୍, ଶିକ୍ଷାଗତ ମାର୍କ ଏବଂ ଦକ୍ଷତା ଆଧାରରେ ଆବେଦନ ଫର୍ମକୁ ସର୍ଟ ଲିଷ୍ଟ କରାଯିବ। ଦ୍ୱିତୀୟରେ ରହିଛି ଆସେସମେଣ୍ଟ ଟେଷ୍ଟ ଓ ଇଣ୍ଟରଭ୍ୟୁ। ସର୍ଟ ଲିଷ୍ଟ ହୋଇଥିବା ପ୍ରାର୍ଥୀମାନଙ୍କର ଆସେସମେଣ୍ଟ ଟେଷ୍ଟ ଏବଂ ବ୍ୟକ୍ତିଗତ ସାକ୍ଷାତକାର ନିଆଯିବ। ଡକ୍ୟୁମେଣ୍ଟ ଯାଞ୍ଚ କରାଯିବ, ଯେମିତିକି ଇଣ୍ଟରଭ୍ୟୁରୁ ପାସ୍ କରିଥିବା ପ୍ରାର୍ଥୀମାନଙ୍କର ସମସ୍ତ ପ୍ରମାଣପତ୍ର ଯାଞ୍ଚ କରାଯିବ। ଶେଷରେ ହେଉଛି ଫାଇନାଲ ମେରିଟ୍ ଲିଷ୍ଟ। ଏହାପରେ ଚୂଡ଼ାନ୍ତ ଚୟନ ତାଲିକା ପ୍ରସ୍ତୁତ କରାଯିବ। ଏଥିପାଇଁ ଆବଶ୍ୟକୀୟ ଦସ୍ତାବିଜ ରହିଛି। ପ୍ରଥମେ ଅନଲାଇନ୍ ଫର୍ମ ପୂରଣ କରିବା ସମୟରେ ନିମ୍ନଲିଖିତ ଡକ୍ୟୁମେଣ୍ଟ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଫାଷ୍ଟ ହେଉଛି ଅପଡେଟ୍ ରେଜ୍ୟୁମ୍, ଯାହାକି 5 ଏମ୍ବିରୁ କମ୍ ହେବା ଆବଶ୍ୟକ। ଦ୍ୱିତୀୟ ରହିଛି କଭର ଲେଟର। ତୃତୀୟ ରହିଛି ଆଧାର କାର୍ଡ଼, ଯାହାକି ବୈଧ ପରିଚୟ ପତ୍ର ଥିବା ଆବଶ୍ୟକ। ଚତୁର୍ଥରେ ରହିଛି ଶିକ୍ଷାଗତ ଯୋଗ୍ୟତା ମାର୍କସିଟ୍ ଏବଂ ସାର୍ଟିଫିକେଟ୍। କାହାର ନା, 10th, 12th, ITI, diploma ଏବଂ ଗ୍ରାଜୁଏସନ୍ର। ପଞ୍ଚମରେ ରହିଛି ପାସପୋର୍ଟ ସାଇଜ୍ ଫଟୋ ଏବଂ ଠିକଣା ପ୍ରମାଣପତ୍ର। ତାହେଲେ ଏହାକୁ ଆମେ କେମିତି ଆବେଦନ କରିପାରିବା ନା, ସର୍ବପ୍ରଥମେ ଜେଏସ୍ଡବ୍ଲ୍ୟୁର ଅଫିସିଆଲ କ୍ୟାରିୟର ୱେବସାଇଟ୍କୁ ଯାଆନ୍ତୁ। ଦ୍ୱିତୀୟ, ଭ୍ୟୁ ଅଲ୍ ଜବ୍ସ ଉପରେ କ୍ଲିକ୍ କରି ଉପଲବ୍ଧ ସମସ୍ତ ଚାକିରିର ତାଲିକା ଦେଖନ୍ତୁ। ଥାର୍ଡ଼ ରହିଛି ଆପଣଙ୍କ ଯୋଗ୍ୟତା ଅନୁସାରେ ପସନ୍ଦର ପଦବୀ, ଯେପରିକି desk engineer, quality, technical support ବାଛନ୍ତୁ। ଚାକିରିର ବିବରଣୀ ଭଲ ଭାବରେ ପଢ଼ନ୍ତୁ ଏବଂ ସାଇନ୍ ଇନ୍ ଟୁ ଆପ୍ଲାଏ ଉପରେ କ୍ଲିକ୍ କରନ୍ତୁ। ଆପଣମାନଙ୍କର ଇମେଲ୍ ଆଇଡି ଦିଅନ୍ତୁ। ଆପଣ ଇମେଲକୁ ଏକ ଓଟିପି ଯିବ, ତାହା ଦେଇ ଭେରିଫିକେସନ୍ କରାନ୍ତୁ। ଆପଣମାନଙ୍କର ଅପଡେଟ୍ ରିଜ୍ୟୁମ୍ ଅପଲୋଡ଼ କରିବା। ଯଦି ଆପଣ ରେଜ୍ୟୁମ୍ ଅପଡେଟ୍ କରୁଛନ୍ତି, ତେବେ ଆପଣଙ୍କର ଅଧିକାଂଶ ସୂଚନା ସ୍ୱୟଂଚାଳିତ ଭାବେ ପୂରଣ ହୋଇଯିବ। ଯଦି ମାନୁଆଲ ଫର୍ମ ପୂରଣ କରୁଛନ୍ତି, ତେବେ ଆପଣଙ୍କର ନାମ, ମୋବାଇଲ ନମ୍ବର ଏବଂ ଶିକ୍ଷାଗତ ବିବରଣୀ ସତର୍କତାର ସହ ଲେଖନ୍ତୁ। ନିୟମ ଓ ସର୍ତ୍ତାବଳୀକୁ ଗ୍ରହଣ କରି ଫର୍ମଟିକୁ ସବମିଟ୍ କରିଦିଅନ୍ତୁ। ଦରମା କ'ଣ ରହିବ ନା, ଚୟନ ହୋଇଥିବା ପ୍ରାର୍ଥୀମାନଙ୍କୁ ଆକର୍ଷଣୀୟ ଦରମା ପ୍ରଦାନ କରାଯିବ, ଯାହାକି ଶିକ୍ଷାଗତ ଯୋଗ୍ୟତା, ଦକ୍ଷତା ଏବଂ ପୂର୍ବ ଅଭିଜ୍ଞତା ଆଧାରରେ ସ୍ଥିର କରାଯିବ। ଯଦି ଆପଣ ଏହାର ଅଫିସିଆଲ ପିଡିଏଫ୍ ନେବା ପାଇଁ ଚାହୁଁଛନ୍ତି, ତେବେ ତଳେ ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କ ଉପରେ କ୍ଲିକ୍ କରି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ସେଠାରେ ସମସ୍ତ ପ୍ରକାର ଲିଙ୍କ ଏବଂ ପିଡିଏଫ୍ ଦିଆଯାଉଛି। ଯଦି ଆପଣମାନେ ଜାଣିପାରୁନାହାନ୍ତି କେମିତି ଆବେଦନ କରିବେ, ଆବେଦନ ପାଇଁ ଏକ ନୂତନ ଭିଡ଼ିଓ ଚାହୁଁଥିଲେ କମେଣ୍ଟ କରିଦିଅନ୍ତୁ ନ୍ୟୁ ଭିଡ଼ିଓ। ରହୁଛି, ଜୟ ଜଗନ୍ନାଥ।